ଏଇ ଦେହ ଅଛି, ଶ୍ୱାସକ୍ରିୟା ଯେ ଚାଲିଛି, ରହିଅଛି ମନେ କୋହ। ଶ୍ୱାସକ୍ରିୟା ରହିଗଲେ ଆୟୁଷ ସରିବ, ଶ୍ୱାସକ୍ରିୟା ରହିଗଲେ ଆୟୁଷ ସରିବ। ଆଖିରେ ଭିଜିବ ଲୁହ, ଆଖିରେ ଭିଜିବ ଲୁହ। ଅସରା ଅସରା ଆବେଗକୁ ବାନ୍ଧି ଲୁଚାଇଲି ଯେବେ ଲୁହ। ସ୍ୱାର୍ଥ ସାରିଦେଇ ସଭିଏଁ ଫେରିଲେ, ସ୍ୱାର୍ଥ ସାରିଦେଇ ସଭିଏଁ ଫେରିଲେ। ଏକା ତୁ ଅଛୁ କଳା ଦିଅ, ଏକା ତୁ ଅଛୁ କଳା ଦିଅ। ଜୀବନ ସିନ୍ଧୁରେ ଏ ହୃଦ ବିନ୍ଦୁରେ କରିଥିଲି ଗଳାହାର। ସେ ଗଳାହାର କଲା ସାତପର, ସେ ଗଳାହାର କଲା ସାତପର। ଆଜି ନିଜେ ମୋ ନିଜର ନୁହଁ, ଆଜି ନିଜେ ମୋ ନିଜର ନୁହଁ। କାହାକୁ ଭାବିବି ଆପଣା ଆପଣା, କେହି ମୋ ଆପଣା ନୁହଁ। ଏବେ ଯଦି କେହି ଆପଣା ମୁଁ ଅଛି, ଏବେ ଯଦି କେହି ଆପଣା ମୁଁ ଅଛି, ତୁ ଏକା କଳା ଦିଅ, ତୁ ଏକା କଳା ଦିଅ।